ମାଗଣାରେ ଆପଣ ରାମବାଣ ପାଇବାକୁ ଚାହୁଁଛନ୍ତି କି? ଚାଲନ୍ତୁ ମୁଁ କହିଦେଉଛି ରାମବାଣ କେଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଦେଖନ୍ତୁ ଏ ପତ୍ରଟା ହେଉଛି ପିମ୍ପଳା ପତ୍ର ବା ମେଦା ପତ୍ର, ଆମର ବାଟା ତାକୁ ପିମ୍ପଳା ପତ୍ର କହେ। ପେଟର ଯେକୌଣସି ସମସ୍ୟା ପାଇଁ, ପେଟ ଗ୍ୟାସ୍ ହଉ, ପେଟ ଗରମ ହଉ, ପେଟ ମାନେ ବଦହଜମି ହଉ, ପେଟ ଯାହା ବି ହଉ, ଆଉ ନାଳ ଝାଡ଼ା ହଉ, ଏଇ ପତ୍ର ଧୋଇଲା ମାଇଲା ଏ ପତ୍ରକୁ ଆଣିବେ, ତାକୁ ଧୋଇ ଧାଇକି ସଫା କରିକିନା ଲୁଣ ଟିକେ ପକେଇ ଦେଇକି ଚଉଟି ଦେବେ। ଯେତେ ଚଉଟିବେ ସେତେ କଲର୍ ହେବ ଆଉ ସେତେ ଲାଳ ବାହାରିବ। ଇଏ ଆଜି ମୋତେ କହିଲେ, ମୋ ପେଟ କିସ ହେଉଛି ଟିକେ ମୋତେ ଟିକେ ତୁମ ରାମବାଣ ଦେଉନ, କିସ ଯେ ପତ୍ର ହେକା ଚଉଟି ଚୁଟା ଖା। ମୁଁ କହିଲି ହଉ ୱେଟ୍ କର, ମୁଁ ମୋ କାମ ସାରିକି ଯାଇକି ପତ୍ର ନେଇ ଆସିଲି ଆଉ ତାକୁ ଚଟିବା ପାଇଁ ବସି ପଡ଼ିଲି। ଦେଖନ୍ତୁ ମୁଁ ଯେତେ ଚଉଟିଲି ପତ୍ରଟା ରେଡ଼୍ କଲର୍ ହେଇଗଲା ଆଉ ନାଳୁଆ ହେଇଗଲା। ସେ ନାଳୁଆଟା ସାଙ୍ଗମାନେ ମେଡ଼ିସିନ୍ କାମ କରେ, ପେଟର ଯେକୌଣସି ସମସ୍ୟା ଆଉ ଡାଇଜେସନ୍ ବି ବଢ଼ିଆ କରିବ। ତାପରେ ଏମିତି ତାକୁ ଚଉଟି ଚଉଟିକି ଦେଲି, ଗୋଟେ ଛାଙ୍କିଣି ସାହାଯ୍ୟରେ ତାକୁ ଛାଙ୍କିଦେଲି, କାହିଁକିନା ଛୋଟ ଛୋଟ ପତ୍ର ଖଣ୍ଡ ରହିଥିବ ନା, ତ ତାକୁ ଛାଙ୍କିଦେଲି, ତାଙ୍କୁ ପିଇବାକୁ ଦେଇଦେଲି, ମୁଁ ବି ପିଇଦେଲି। ମୁଁ ତ ପ୍ରାୟତଃ ପିଏ, ସେଥିପାଇଁ ସିଏ ଆଜି ମୋତେ ମୋ ରାମବାଣ ମାଗିଲେ। ଆୟୁର୍ବେଦିକ ରାମବାଣ ମାଗଣାରେ ପାଆନ୍ତୁ। ଯାହା ଘର ବି ଥିବେ ଦେଖିବେ, ଟ୍ରାଏ କରିବେ। ମୁଁ 100% ଗ୍ୟାରେଣ୍ଟି ଦେନି, ପେଟର ଯେକୌଣସି ସମସ୍ୟା ଥରେ ଦୁଇଥର ପିଇଦେବେ, ଭଲ ହେଇଯିବ। ଆପଣମାନେ କରିକି କେବେ ଖାଇଛନ୍ତି ନା? ଯଦି ଖାଇଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ତ ପୁରା ଭଲ ହେଇଗଲେ।